ନମସ୍କାର, ମୁଁ ବାପି ପ୍ରଧାନ, ଦିଗପହଣ୍ଡି ବିଧାନସଭା ସଂଯୋଜକ। ଆଜି ଆମ ବିଧାନସଭାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଜାଗାରେ ଅକ୍ଷତ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ସେ ଭିତରେ ଆମ ଅଞ୍ଚଳର କରପଡ଼ା ଗ୍ରାମ ପଞ୍ଚାୟତ ଓ ବଙ୍କେଇ ଗ୍ରାମ ପଞ୍ଚାୟତରେ ଅକ୍ଷତ ବଣ୍ଟନର କାର୍ଯ୍ୟକ୍ରମ ନିଆଯାଇଥିଲା। ଆଜିର ପ୍ରୋଗ୍ରାମରେ ବହୁତ ଯୁବକ, ବୃଦ୍ଧ ଲୋକ ଏବଂ ମହିଳା ଲୋକ ଆଉ ବିଭିନ୍ନ ପ୍ରକାର ମାନେ ସବୁ ସଂଗଠନର, ଆର୍ଏସ୍ଏସ୍ ଠୁ ଆରମ୍ଭ କରି ବିଶ୍ୱ ହିନ୍ଦୁ ପରିଷଦ, ଭାରତୀୟ ଜନତା ପାର୍ଟି, ବହୁତ କର୍ମକର୍ତ୍ତା ଆସିଥିଲେ। ସେଇ ଭିତରେ ଆମ ଅଞ୍ଚଳର କୃଷକ ନେତା, ଗଞ୍ଜାମ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିଜେପିର ଚିନ୍ମୟାନନ୍ଦ ମହାରାଜ ଓ ଉତ୍ତମ ପାଣିଗ୍ରାହୀ, ରାଜ୍ୟ ଗୋପାଳନ କୃଷକ ମୋର୍ଚ୍ଚାର ସଂଯୋଜକ, ଏଭଳି ସେ ଗ୍ରାମ ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ ଏବଂ ବିଭିନ୍ନ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ତାଳ କୀର୍ତ୍ତନ କରି ଗ୍ରାମାଞ୍ଚଳର ବହୁତ ଲୋକ ଏଥିରେ ସାମିଲ ହୋଇଥିଲେ ଓ ବହୁତ ଖୁସି ଅନୁଭବ କରିଥିଲେ। ବିଭିନ୍ନ ଗ୍ରାମକୁ ଯାଇ ଘର ଘର ବୁଲି ଅକ୍ଷତ ବଣ୍ଟନ କାର୍ଯ୍ୟକ୍ରମ କରାହେଲା। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ହେବ। ସେଥିପାଇଁ ସମସ୍ତଙ୍କୁ ଅକ୍ଷତ ଦେଇ ନିମନ୍ତ୍ରଣ ଦେଇ ସେଦିନ ଦୀପାବଳି ପାଳନ କରିବା ପାଇଁ ଆମେ ଘର ଘରେ ଲୋକଙ୍କୁ କହିଲୁ ଆଉ ଲୋକମାନେ ମଧ୍ୟ ଗ୍ରହଣ କଲେ ଆଉ ବହୁତ ଖୁସି ହେଲେ ଯେ ଅଯୋଧ୍ୟାରୁ ଏଇ ଅକ୍ଷତ ଆସିଛି ବୋଲି ଅନୁଭବ କରୁଥିଲେ। ସେମାନେ କହୁଥିଲେ, କେତେ କେତେ ବର୍ଷ ଧରି ଏହି ରାମ ମନ୍ଦିର ତିଆରି ହେବା ପାଇଁ ଆଶା ସ୍ୱପ୍ନ ଦେଖିଥିଲେ ଆମର ପୂର୍ବପୁରୁଷ। ଏମିତି କେତେ ଜଣ ମରିଯାଇଛନ୍ତି, କିନ୍ତୁ ଆମର ସୌଭାଗ୍ୟ ଯେ ଆମେ ଆମ ବଞ୍ଚିଥିବା ଭିତରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ବୋଲି ବହୁତ ଖୁସି ଅନୁଭବ କରୁଥିଲେ ଲୋକମାନେ। ମୋର ସାରା ଭାରତବାସୀ ଲୋକଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ସେଇ ଜାନୁଆରୀ 22 ତାରିଖ ଦିନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବା ସହିତ ଯେଉଁ ସେ ଯାଉଛନ୍ତି ତାଙ୍କର ନିଜର ଘରକୁ, ବହୁତ ଦିନ ପରେ ସେ ତମ୍ବୁ ଘରୁ ଆଜି ନୂତନ ମନ୍ଦିର ଭିତରେ ପ୍ରବେଶ କରିବେ। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ସେଦିନ ସମସ୍ତଙ୍କ ଘରେ ପ୍ରତ୍ୟେକ ଲୋକ ଦୀପ ଜାଳିବେ, ଦୀପାବଳି ପାଳନ କରିବେ ଏବଂ ପ୍ରତ୍ୟେକ ଗ୍ରାମରେ ଥିବା ଛୋଟ ବଡ଼ ମନ୍ଦିରକୁ ସେଦିନ ଯେମିତି ମାନେ ସେଠି ଅଯୋଧ୍ୟାରେ ଯେମିତି ରାମ ମନ୍ଦିରକୁ ସଜା ହେବ, ପ୍ରତ୍ୟେକ ଗାଁରେ ଯେତେ ସବୁ ଛୋଟ ବଡ଼ ମନ୍ଦିର ଅଛି, ସେ ସବୁ ସଫାସୁତୁରା କରି ସେଠାରେ ରାମଙ୍କୁ, ଆରାଧ୍ୟ ଦେବତାଙ୍କୁ ଆମର ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଅଛି।